ଆଜ୍ଞା, ବର୍ତ୍ତମାନ କେନ୍ଦ୍ର ସରକାର ସମସ୍ତ ମହିଳାଙ୍କୁ କରିବା ପାଇଁ ଯାଉଛନ୍ତି ଲକ୍ଷପତି। ଆଜ୍ଞା, କେମିତି ଲକ୍ଷପତି କରିବେ? ଆପଣମାନେ ସମସ୍ତଙ୍କୁ ଧୈର୍ଯ୍ୟ ଧରିକି ମୁଁ ରିକ୍ୱେଷ୍ଟ କରୁଛି ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜ୍ଞା, ଶେଷ ପର୍ଯ୍ୟନ୍ତ ଦେଖିଲେ ଯାଇକି ଜାଣିପାରିବେ ଆପଣଙ୍କୁ କେମିତି ସରକାର ଲକ୍ଷେ ଟଙ୍କା ଦେବେ। ଆଜ୍ଞା, ସେ ବିଷୟରେ ମୁଁ ଆଜି କହିବା ପାଇଁ ଯାଉଛି। ତେଣୁକରି ଧୈର୍ଯ୍ୟର ସହିତ ଆପଣମାନେ ଯଦି ନ ଦେଖିବେ, ଆପଣମାନେ ବୁଝିପାରିବେ ନାହିଁ। ଆଜ୍ଞା, କିଛି ଦିନ ପୂର୍ବରୁ ଆମର ସୁଭଦ୍ରା ଯୋଜନା ଆରମ୍ଭ ହୋଇଥିଲା, ଯେଉଁଥିରେ କି ସରକାର ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁ ମହିଳାମାନେ ଅଛନ୍ତି, ମାଆମାନେ ଅଛନ୍ତି, ସେମାନଙ୍କୁ 5000 ଲେଖାଏଁ ଟଙ୍କା ଦେଉଥିଲେ। ଆଜ୍ଞା, ଯାହାଦ୍ୱାରା କି ଦେଖନ୍ତୁ ଯେ ସରକାର ଯେହେତୁ 5000 ଟଙ୍କା ସାହାଯ୍ୟ କରୁଛନ୍ତି, ପ୍ରତ୍ୟେକ ବର୍ଷରେ 10,000 ଟଙ୍କା ସାହାଯ୍ୟ କରିବେ, ଯାହାଦ୍ୱାରା କି ଘରେ ପରିବାରରେ ଯେକୌଣସି ମହିଳାମାନଙ୍କର ଯେଉଁ ଅସୁବିଧା ଅଛି, ସେମାନେ ତାହା ଖର୍ଚ୍ଚରେ ଲଗାଇ ପାରିବେ। କିନ୍ତୁ ଯେଉଁ ମହିଳା ମା ଶିକ୍ଷିତ ଅଟେ, ଯେଉଁ ମହିଳା ମା ପାଖରେ ଦକ୍ଷତା ଅଛି, ସେ ବଡ଼ କିଛି କରିବା ପାଇଁ ଚାହୁଁଛି, ସେ ମହିଳା ମାଟି କରିବ କେମିତି? ଆଜ୍ଞା, ସେ 10,000 ଟଙ୍କାରେ କ'ଣ କରିହେବ? ଦୋକାନଟିଏ ମଧ୍ୟ ଦେଇହେବ ନାହିଁ ଆଜ୍ଞା, କିମ୍ବା କୌଣସି ସିଲେଇ, ଟ୍ରେଲର ମେସିନ୍ କିମ୍ବା ଅନ୍ୟାନ୍ୟ ଛତୁ ଚାଷ, ଅନ୍ୟାନ୍ୟ ଚାଷ କିଛି ବି ଆଜ୍ଞା କରିହେବ ନାହିଁ ସେଇ 10 ଟଙ୍କା, ସରି, 10,000 ଟଙ୍କାରେ। ସେଥିପାଇଁ ସରକାର ଗୋଟେ ନୂଆ ଯୋଜନା ବାହାର କରିଛନ୍ତି, ଯେଉଁଟାକି ବାହାର ରାଜ୍ୟରେ ଚାଲୁଥିଲା ଆଜ୍ଞା, ଆମ ରାଜ୍ୟରେ ଲାଗୁ ହୋଇନଥିଲା। ତ ଆଜି କେନ୍ଦ୍ରୀୟ ସରକାର ଘୋଷଣା କରିଦେଇଛନ୍ତି। ଆପଣମାନେ ଏଠାରେ ଦେଖିପାରୁଥିବେ ଯେ ଏଠାରେ କୁହାଯାଉଛି, 3 କୋଟି ମହିଳାଙ୍କୁ ସରକାର କରାଇବେ ଲକ୍ଷପତି ଦିଦି, ଏପରି ମିଳିବ ଫାଇଦା। ଯେ ଦେଖନ୍ତୁ, 3 କୋଟି ମହିଳାକୁ ବାଛି ବାଛି ବା ବଛା ବଛା ମହିଳାମାନଙ୍କୁ ଆପଣଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ଦିଆଯିବ, ବା 3 କୋଟି ମହିଳାଙ୍କୁ ଲକ୍ଷେ ଲକ୍ଷେ ଟଙ୍କାଏ ଦିଆଯିବ। ତ କାହାକୁ ଦିଆଯିବ, ଆପଣ ସେଇ ଦକ୍ଷତା ଭିତରେ କେମିତି ସାମିଲ ହେବେ ବା ଆପଣଙ୍କ ଭିତରେ ସେ ଦକ୍ଷତା ଅଛି ବୋଲି କେମିତି ଆପଣମାନେ ପ୍ରୁଭ୍ କରିବେ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ଏଠାରେ କୁହାଯାଉଛି କ'ଣ ଦେଖିପାରୁଥିବେ ଆଜ୍ଞା, ଲକ୍ଷପତି ଦିଦି ଯୋଜନାରେ ମହିଳାଙ୍କ ବିକାଶକୁ ଫୋକସ୍ କରାଯାଇଛି। ଏଥିରେ ସରକାର ମହିଳାମାନଙ୍କୁ ବିନା ସୁଧରେ ଲକ୍ଷ ଲକ୍ଷ ଟଙ୍କା ଲୋନ୍ ଦେଇଥାନ୍ତି। ଯେ ଦେଖନ୍ତୁ ଆଜ୍ଞା, ମୁଁ ଯେପରି କହୁଥିଲି, ଯେଉଁ ମା ପାଖରେ ଦକ୍ଷତା ଅଛି, ଯେଉଁ ମା ଟିକେ ହୁସିଆର, ଯେଉଁ ମା କିଛି ଅଲଗା କିଛି କରିବା ପାଇଁ ଚାହୁଁଛି, ତ ତାକୁ 10,000 ଟଙ୍କା ବର୍ଷକରେ କିଛି ନୁହଁ। ସେ 10,000 ଟଙ୍କାରେ କିଛି କରିହେବନି ଆଜ୍ଞା। ଶାଢ଼ୀ ଗୋଟେ କିଣିଦେଲେ ପରା 15 20 ହଜାର ପଡ଼ିଯାଉଛି ଯଦି ଭଲ ଶାଢ଼ୀ ପିନ୍ଧିବ, ତ 10,000 ଟଙ୍କାରେ ହେବ କ'ଣ? ଲକ୍ଷପତି ଦିଦି ଯୋଜନାରେ ମହିଳାମାନଙ୍କୁ ଆତ୍ମନିର୍ଭର କରିବା ଲାଗି ଆରମ୍ଭ କରାଯାଇଛି। ଏହା ମାଧ୍ୟମରେ ସରକାର ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ସହଯୋଗ କରିଥାନ୍ତି। ଆଜ୍ଞା, ଯେ ଟଙ୍କା ଯଦି ମହିଳା ମାଆଟିଏ କିଛି କରିବା ପାଇଁ ଚାହୁଁଛି ଆଜ୍ଞା, ତାକୁ ସରକାର ଅର୍ଥ ଯୋଗାଣ କରାଇଥାନ୍ତି। ସରକାର 3 କୋଟି ମହିଳାଙ୍କୁ ଲକ୍ଷପତି କରାଇବା ପାଇଁ ଏହି ଯୋଜନାରେ ବିନା କୌଣସି ସୁଧରେ 1 ଲକ୍ଷ ଟଙ୍କାର ଲୋନ୍ ପ୍ରଦାନ କରିବେ। ଏହି ଯୋଜନା ସ୍ୱୟଂ ସହାୟକ ଗୋଷ୍ଠୀ ସହ ଜଡ଼ିତ ହେବ। ଯେ ଆପଣଙ୍କ ଗାଁରେ ସ୍ୱୟଂ ସହାୟକ ଗୋଷ୍ଠୀ, ଯେଉଁଟାକି ଏସ୍ ଏଚ୍ ଜି ଗ୍ରୁପ୍ ଆପଣଙ୍କ ଗାଁରେ ଥିବ, ଆପଣମାନେ ସମସ୍ତେ ଜାଣିଥିବେ, ତାହା ଦ୍ୱାରା ଏହା ପରିଚାଳନା ହେବ। ଲକ୍ଷପତି ଦିଦି ଯୋଜନାର ଆରମ୍ଭ କେବେ ହେଲା ଦେଖନ୍ତୁ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଲକ୍ଷପତି ଦିଦି ଯୋଜନାର ଆରମ୍ଭ ଆଜ୍ଞା ଅଗଷ୍ଟ 15 2023ରେ କରାଯାଇଥିଲା। ଏହି ଯୋଜନା ଦେଶର ମହିଳାମାନଙ୍କୁ ଆତ୍ମନିର୍ଭର କରିବାକୁ ଏଠାରେ ପ୍ରତିଶ୍ରୁତି ଦେଇଛି, ଯେଉଁଟାକି ଏହି ଯୋଜନାରେ ମହିଳାମାନଙ୍କୁ ନିଜେ ବିଜନେସ୍ କରିବାକୁ ପ୍ରୋତ୍ସାହିତ କରାଇଥାଏ। ଯେହେତୁ ମୁଁ ଆପଣମାନଙ୍କୁ ଯେମିତି କହିଲି, ଯେଉଁ ମହିଳା ମାଆଙ୍କ ପାଖରେ ଭଲ ଦକ୍ଷତା ଅଛି, କିଛି କରିବାର ମୋଟିଭେସନ୍ ଅଛି, ପ୍ରେରଣା ଅଛି, ସେ ଆଜ୍ଞା ଏଇ କାମରେ ତାଙ୍କୁ ସାହାଯ୍ୟ କରନ୍ତି। ତା'ର କିଛି ଗାଇଡ଼ଲାଇନ୍ ଥାଏ ଆଜ୍ଞା, ତା'ର କିଛି ନୀତି ନିୟମ ଥାଏ, ଯେଉଁଟାକି ଆମକୁ ସେଇ ବାଟ ଦେଇକି ଯିବାକୁ ପଡ଼େ, ତେବେ ଯାଇକି ଆମକୁ ଲକ୍ଷେ ଟଙ୍କା ମିଳିବ। ଲକ୍ଷପତି ଦିଦି ଯୋଜନାରେ ଆବେଦନ କରିବା ଲାଗି କିଛି ଟର୍ମ ଆଣ୍ଡ କଣ୍ଡିସନ୍ ମଧ୍ୟ ଦିଆଯାଇଛି ଆଜ୍ଞା। ସେ ଟର୍ମ ଆଣ୍ଡ କଣ୍ଡିସନ୍ ଗୁଡ଼ାକଟି କ'ଣ? ଏହି ଯୋଜନାରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ହେଲା ଯେ ଏଥିରେ ଆବେଦନ କରିଥିବା ଆବେଦନକାରୀଙ୍କ ପରିବାରରେ କେହି ସରକାରୀ ଚାକିରିଆ ନଥିବେ। ଆଜ୍ଞା, ସରକାରୀ ଚାକିରି ଯଦି ଆପଣମାନେ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ଆବଶ୍ୟକତା ପଡ଼ିବ ନାହିଁ। ଏହା ବ୍ୟତୀତ ଏହି ଯୋଜନା ପାଇଁ କେବଳ ସେହିମାନେ ଆବେଦନ କରିପାରିବେ ଯେଉଁମାନଙ୍କର ବାର୍ଷିକ ଆୟ 3 ଲକ୍ଷ ଟଙ୍କା ବା ସେଥିରୁ କମ୍ ଥିବ। ଯେ 3 ଲକ୍ଷ ଟଙ୍କାରୁ କମ୍ ଆୟ ଥିବା ମାଆମାନେ ହିଁ କେବଳ ଏହା ଆପ୍ଲାଏ କରିପାରିବେ। ଆପଣଙ୍କ ଘରେ ଯଦି 3 ଲକ୍ଷ ଟଙ୍କାରୁ ଅଧିକା ରୋଜଗାର ହେଉଛି ଆପଣଙ୍କ ପରିବାରରେ, କିମ୍ବା ଆପଣଙ୍କର ମୁଣ୍ଡ ପିଛା ଆୟ ଯଦି ଅଧିକା ହେଉଛି, ତାହେଲେ ଆପଣମାନେ ତ ନିହାତି ନିଜେ ଷ୍ଟାର୍ଟ କରିପାରିବେ, ଆଉ ଲୋନ୍ ନେବାର ଆବଶ୍ୟକତା କ'ଣ ପଡ଼ିବ? ତ ଦେଖନ୍ତୁ, ଏଇଟା ଗୋଟେ ଭଲ ନିଷ୍ପତ୍ତି ସରକାର ନେଇଛନ୍ତି। ଯେଉଁ ମାଆମାନଙ୍କ ପାଖରେ ଦକ୍ଷତା ଅଛି, ଯେଉଁ ମା ମାନେ କିଛି ଅଲଗା ହଟକେ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏହା ଖୁସି ଖବର, ବରଦାନ ସଦୃଶ୍ୟ ହେବ, ଯେଉଁଟାକି ବିନା ସୁଧରେ ଆଜ୍ଞା ଟଙ୍କା ଆଣିଲେ, ଯେକୌଣସି ବିଜନେସ୍ରେ ଲଗେଇଲେ, ପ୍ରଫିଟ୍ ହେଲା, ଟଙ୍କା ସୁଝିଦେଲେ ଫଟାକ ସେ। ତ ଏଥିରୁ ସେମାନେ ଉନ୍ନତି କରିପାରିବେ। ଦେଖନ୍ତୁ, ଆମ ଦେଶ ଉନ୍ନତି କରିବା ପୂର୍ବରୁ ଆମର ଭବିଷ୍ୟତରେ ଯେଉଁ ଅଛନ୍ତି କୁନି କୁନି ବାଳକ ବାଳିକାମାନେ, ସେମାନେ ଉନ୍ନତି କରିବା ନିହାତି ଦରକାର। ତ ସେମାନେ କେମିତି ଉନ୍ନତି କରିବେ, ସେମାନେ କେମିତି ବିକଶିତ ହେବେ ଆଜ୍ଞା, ତାକୁ କିଏ ଶିକ୍ଷା ଦେଉଛି? ପ୍ରଥମ ଗୁରୁ ହେଲେ ମା। ମା ଯେବେ ଉନ୍ନତି କରିବ, ଦେଶ ତେବେ ଉନ୍ନତି କରିବ ଆଜ୍ଞା। ସେଥିପାଇଁ ସରକାର ଏହା ନିଷ୍ପତ୍ତି ନେଇଛନ୍ତି, ବହୁତ ଭଲ ନିଷ୍ପତ୍ତିଟିଏ। ଆମେ ମଧ୍ୟ ସହଯୋଗ କରିବୁ। ଯେତେବେଳେ ଭଲ ଭାବରେ ଓଡ଼ିଶାରେ ପ୍ରଚାର ପ୍ରସାର ହେବ, ସେତେବେଳେ ମୁଁ ଆପଣମାନଙ୍କ ପାଇଁ ମଧ୍ୟ ଭିଡ଼ିଓ ନେଇକି ଆସିବି। ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ପୁଣି ଦେଖା ହେବା ଆଉ ଏକ ସୁନ୍ଦର ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ଟିକେ କରିକି ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଆଜ୍ଞା। ଭଲ ଲାଗିଲେ କରିବେ, ନହେଲେ ଆପଣ ମୋତେ କମେଣ୍ଟରେ କୁହନ୍ତୁ କ'ଣ ମୁଁ ଭୁଲ କଲି, କ'ଣ ଏହା ଉପରେ ସୁଧାରି ପାରିବି। ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ପୁଣି ଦେଖା ହେବା ଆଜ୍ଞା ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।